ଗୋଟେ ଗାଁରେ ଦଳେ ଗାଈ ରହୁଥିଲେ। ସେମାନେ ସବୁବେଳେ ସକାଳୁ ଜଙ୍ଗଲକୁ ଚରିବା ପାଇଁ ଯାଆନ୍ତି ଓ ସନ୍ଧ୍ୟା ହେଲେ ଗାଁକୁ ଫେରି ଆସନ୍ତି। ସେମାନଙ୍କ ମଧ୍ୟରେ ଗୋଟେ ଗାଈ ଥିଲା, ତାର ନାଁ ଥିଲା ଘରମଣି। ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ସେ ବାଟ ଖୋଜୁ ଖୋଜୁ ହଠାତ୍ ତା ସାମ୍ନାରେ ମହାବାଳ ବାଘ ହାଜର ହୋଇଗଲା। ଘରମଣିକୁ ଦେଖି କହିଲା, ଆଜି ମୁଁ ତତେ ଖାଇବି। ଏହା ଶୁଣି ଘରମଣି ବହୁତ ଡରିଗଲା। ହେଲେ ସେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଲେ ରାଜା, କେତେ ଜୀବଜନ୍ତୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇ ନେବେ, ତାପରେ ଝରଣା କୂଳର ମୁଗୁନି ପଥରରେ ଦାନ୍ତକୁ ଭଲ ଭାବେ ଘଷାଘଷି କରି ପଜେଇ ଆଣିବେ, ତାପରେ ଆସି ମତେ ଖାଇବେ। ବାଘଟି ଘରମଣିର କଥା ଶୁଣି କହିଲା, ଠିକ କହିଲୁ, ମୁଁ ଯାଉଛି ଏବେ ମୁହଁ ଧୋଇକି ଦାନ୍ତକୁ ପଜେଇ ଆସିବି। ତାପରେ ବାଘ ଯେମିତି ଝରଣା କୂଳକୁ ଯାଇଛି, ଘରମଣି ତ ଗୋଟେ ଥରେ ଛୁ ମାରିଲା ଆଉ। ହେଲେ ଯାଉ ଯାଉ ସନ୍ଧ୍ୟା ହୋଇଗଲା। ଘରମଣି କ'ଣ କରିବ? ସେ ଆଉ ଏକ ଗୁମ୍ଫାଟିଏ ଦେଖି ସେଥିରେ ଆଶ୍ରୟ ନେଲା। ହେଲେ ସେଇଟା ତ ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫା ଭିତରେ ପଶିଛି, ଦେଖିଲା ଅନ୍ଧାର ଭିତରେ ଦୁଇଟି ଆଖି ଚିକ୍ ଚିକ୍ କରୁଛି। ଗର୍ଜନ କରି ପଚାରିଲା, ମୋ ଗୁମ୍ଫାରେ କିଏ ରେ? ଘରମଣି ଭାବିଲା, ଏବେ ତ ନିଶ୍ଚୟ ଜୀବନ ଯିବ। ତଥାପି ଏଥର ମଧ୍ୟ ସେ ସାହସ ସଞ୍ଚୟ କରି କହିଲା, ମୁଁ ଧପ୍ ଧପ୍ ରାଜା, ମୋ ସିଂହ ଦିଟା ଗୋଜା, ଏକ ସିଂହରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ସିଂହରେ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାକୁ ଯାଇ ଆଉ 5ଟା ସିଂହକୁ ଧରି ଆଣିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଘରମଣି ଛାତିକୁ ଦମ୍ଭ କରି କହିଲା, ଏ ସିଂହ, ତତେ 10ଟା ସିଂହ ଆଣିବାକୁ କହୁଥିଲି ପରା, ତୁ କ'ଣ 5ଟା ଆଣିଛୁ? ଆସେ, ତତେ ଆଗ ଖାଇବି। ଏହା ଶୁଣି ସିଂହମାନେ ଭାବିଲେ, ଏହି ସିଂହ ଆମକୁ ଏଠିକି ମାରିବା ପାଇଁ ଆଣିଛି। ଯିଏ ଯେଉଁଆଡ଼େ ପାରିଲେ ପ୍ରାଣ ବିକଳରେ ଧାଇଁଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଘରମଣି ନିଜଠାରୁ ଶକ୍ତିଶାଳୀ ଜନ୍ତୁଠାରୁ ମଧ୍ୟ ନିଜ ଜୀବନକୁ ବଞ୍ଚାଇ ପାରିଲା। ସକାଳ ହେବା ଆଗରୁ ଘରମଣି ନିଜ ଗାଁକୁ ଫେରି ଆସିଲା।